Hello friends, Jay Jagannath. Welcome to the Taste Nest. ଆଜି ଆମେ ବନେଇବା ଭେଜିଟେରିଆନ୍ ମାନଙ୍କର ଗର୍ବ ଓ ଗୌରବ ପନିରର ପକୋଡ଼ା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ପାଖାପାଖି 250 ଗ୍ରାମର ଗୋଟେ ବହୁତ ହି ବଢ଼ିଆ ପିସ୍ ପନିର ନେଇଛି। ୟାକୁ ଏବେ ମୋଟା ମୋଟା, ଲମ୍ବା ଲମ୍ବା କରିକି କାଟିଦେବା। ଧ୍ୟାନ ରଖିବା ଯେମିତି ପନିରର ସବୁ ପିସ୍ ଇଭେନଲି କଟା ହେଇଥିବ। ଏବେ ଗୋଟେ ବୋଲ୍ରେ 2 କପ୍ ବେସନ ପକାଇବା। ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇକି ଟିକେ ମିଶାଇ ଦେବା। ତାପରେ ଏଥିରେ ଟିକେ ପାଣି ପକାଇକି ପୁରା ଭଲସେ ଫେଣ୍ଟି ଦେବା। ବେଟରର କନସିଷ୍ଟେନ୍ସି ଦେଖିଦିଅନ୍ତୁ, ଏଇଭଳିଆ ହେଇଥିବା ଦରକାର। ଏବେ ବେସନରେ ପକାଇବା ଆମର କଟା ହେଇଥିବା ପନିର। ବେସନରେ ଭଲରେ ବୁଡ଼େଇକି ଗରମ ତେଲରେ ଛାଣିବା ପାଇଁ ପକାଇଦେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ସେଟ୍ କରିବା। ପନିରକୁ 3ରୁ 4 ମିନିଟ୍ ଯାଏଁ ଛାଣିବା। ଏବେ ଇଏ ବିଲକୁଲ ରେଡ଼ି ହେଇସାରିଲାଣି। ଏବେ ତେଲରୁ ବାହାର କରିଦେବା। ୟା ପରେ ପନିରକୁ ସର୍ଭିଂ ପ୍ଲେଟ୍ରେ ବାହାର କରିକି ଧନିଆ ଆଉ ପୁଦିନା ଚଟଣି ସାଙ୍ଗରେ ଗରମା ଗରମ ସର୍ଭ କରିବା। ଏବେ ବି ଆପଣମାନେ ଏଇଠି ଅଛନ୍ତି? ଆରେ ଯାଆନ୍ତୁ, ଘରେ ବନାନ୍ତୁ, ଘର ଲୋକଙ୍କୁ ଆଉ ସାଙ୍ଗମାନଙ୍କୁ ଖୁଆନ୍ତୁ। ପୁଣି ଦେଖା ହବା ଆଉ ଗୋଟେ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।